ମାଲୋ ଆଲୋ ଆଲୋ ହେଇଟି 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 ଦିଦି ଦିଦି ମୋର ଗୋଟେ ବାହାଘର କରିଦେବ ତମେ ଭଲ ମନ୍ତ୍ର ପଢ଼ୁଛ ଯଥା ରାବଣ ସିଂହ ମନ୍ଦ ଧରି ଛଅଟା ଛୁଆର ମାଆ ହବ ଛଅଟା ଗୋଟାଏ ନଦୀଟା ନୁହଁ ତମେ ଜାଣିଲ ତମେ ଗୌରୀ ଦିଦି ଯେଉଁ ପଛକରେ କହୁଛନ୍ତି ଛଅଟା ଛୁଆ ତମେ ଛଅଟା ଛୁଆ ତମେ କରିପାରିବ ହଁ ସେ ସମ୍ଭାଳି ପାରି ଦେଖ କେମିତି ପାତି ଆଣିଟିଏ ସିଏ ହେଁତେ ଦେଖ ତାକୁ ଜବରଦସ୍ତି ବାହାର କରୁଛ ପୁଣି ଛଅଟା ଛୁଆର ମାଆ ହବ ତମେ ଯେଉଁ ପସନ୍ଦ କଥାବାର୍ତ୍ତା କରୁଛ ଆମ ମନକୁ ପାଉନି ଯାହା କୁହ ଛଅଟା ଛୁଆର ମାଆ ଗୋଟେ ଟିମ୍ କରୁନ ଇଣ୍ଡିଆ ଟିମ୍ଟା କରୁନ ଅଲାଜୁକୁ ମୁହଁରେ ଖଡ଼ା ଗଛ ମୁଁ ଟିକେ ଲାଜ ମହତ ଥାନ୍ତା ହେଲେ ଲୋ ମା ତମେ କଲେଜକୁ ପାଠ ପଢ଼ି ଯାଉଛ ନା ରାସନ ଇଳା କରି ଯାଉଛ ମ ହେଇଠି ଦେଖ ସେ ଦିଦି କ'ଣ କହିଲେଣି ଲୋ ମା ହେକରେ ଏ ମା ଲୋ ଇଆଡ଼େ ଇଆଡ଼ ନା କ'ଣ ଇଆଡ଼େ ଇଆଡ଼େ ଆଣ କହିଲ ତମେ ଏକ ତାଙ୍କର ବାହାଘର ନୋଚା ଚୁରାରେ କରୁଛ ଆଉ ପୁଣି ସେ ସେଠି ତାକୁ ପୁଣି କହୁଛ ଇଆଡ଼େ ଇଆଡ଼ ନା ଆଉ ତା ଫଟୋ ଭିଡ଼ିଓ ଭାଇରାଲ୍ କରିବ ହେଇତ ନା ତାଙ୍କ ଘରେ ସେ କୁଟା ଖାଇବେ ଗଲେ ଆଉ ତମେ ଭଲ କାମ କରୁଛ ଇଆଡ଼େ ଇଆଡ଼ ନା ହଁ ଆଉ କ'ଣ କହୁଛ